ନମସ୍କାର, ଜୟ ଜଗନ୍ନାଥ। ମୁଁ ରିମା। ମୁଁ welcome କରୁଛି ମୋର ନୂଆ ଗୃହିଣୀ ଜୀବନର ବ୍ଲଗ୍ସକୁ। ଚ୍ୟାନେଲ୍ ପୁରୁଣା, ବଦଳି ଯାଇଛି ଚ୍ୟାନେଲ୍ର ନାଁ। କ୍ୟୁଟ୍ ଗାର୍ଲ ସୋନାରୁ ଏବେ ହେଇଯାଇଛି ଗୃହିଣୀ ଜୀବନର ବ୍ଲଗ୍ସ। ଆଉ ଆପଣମାନେ ଏହି ବ୍ଲଗ୍ସ ମାଧ୍ୟମରେ ମୋର ପ୍ରତ୍ୟେକ ଦିନର ଗୃହିଣୀ ଜୀବନର କର୍ମକୁ ଦେଖିବାକୁ ପାଇବେ। ସକାଳର ପ୍ରଥମ କାମ ହେଉଛି ଘରଟାକୁ ଟିକେ ସଫା କରିବା। ଆଉ ଘର ସଫା ହେଲେ ମନଟା ବି ଟିକେ ହାଲୁକା ଲାଗେ। ତାପରେ ଆରମ୍ଭ ହୁଏ ରୋଷେଇ ଘରର କାମ। ସମସ୍ତଙ୍କ ପାଇଁ ନୁହେଁ, ମୋ ପାଇଁ କପେ ଚା, କାରଣ ଆମ ଘରେ କେହି ଚା ପିଅନ୍ତିନି। ଏଇ ଛୋଟ କାମରେ ହିଁ ମୋ ସକାଳଟା କଟିଯାଏ। ରୋଷେଇ ଘର ହେଉଛି ମୋ ଦିନର ସବୁଠାରୁ ବ୍ୟସ୍ତ ଜାଗା। ଆଜି ଘରେ ସାଧାରଣ ଭାବେ ରୋଷେଇ କରୁଛି। ଏଥିରେ ଥାଏ ଘରର ସମସ୍ତଙ୍କ ପାଇଁ ଟିକେ ଟିକେ ଭଲ ପାଇବା। ରୋଷେଇ ଘରର ସମସ୍ତ ରୋଷେଇ କାମ ମୁଁ ସାରି ନେଇଥିଲି। ଖାଇସାରିଲା ପରେ ପୁଣି ଘର ସଫା କରିବାର ପାଳି, କିନ୍ତୁ ଆଉ ଗୋଟେ କାମ ଅପେକ୍ଷା କରିଥାଏ। ଏହି ରୁଟିନ୍ ଏବେ ମୋ ଜୀବନର ଗୋଟିଏ ଅଂଶ ହୋଇଯାଇଛି। ସାରାଦିନ କାମ ମଝିରେ ଏମିତି ଟିକେ ସମୟ ନିଜ ପାଇଁ ମିଳିଲେ ମନଟା ବହୁତ ଭଲ ଲାଗେ। ଜୀବନରେ ବଡ଼ ବଡ଼ ଖୁସି ଖୋଜିବା ଦରକାର ନାହିଁ, ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ବହୁତ କିଛି। ଦିନ ଗଡ଼ି ସନ୍ଧ୍ୟା ହେଲା। ସକାଳଠୁ କାମ କରି କରି ଦିନଟା ଶୀଘ୍ର ଚାଲିଗଲା, ଜଣାପଡ଼ିଲା ନାହିଁ। ଏମିତି ଭାବେ ଆଜି ଦିନଟି ବି ମୋର ସରିଗଲା। ଗୃହିଣୀ ଜୀବନ ହୁଏତ ବହୁତ ସାଧାରଣ, କିନ୍ତୁ ଏହି ସାଧାରଣ ଜୀବନ ଭିତରେ ଲୁଚିଥାଏ ବହୁତ ଖୁସି। ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ କି ନାହିଁ। ଯଦି ବା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।